ଓଡ଼ିଆ ହେଇ କାହିଁ ଗର୍ବ କରିବାନି? ଏହି ଫଟୋଟି ଦେଖନ୍ତୁ। ଏ ହେଉଛନ୍ତି ବକ୍ସି ଜଗବନ୍ଧୁ, ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ରାଜା ଦ୍ୱିତୀୟ ମୁକୁନ୍ଦଦେବ ପରାସ୍ତ ପରେ ପାଇକମାନେ ଇଂରେଜମାନଙ୍କ ଶାସନାଧୀନ ହେଲେ। ନିଷ୍କର ଜମି ହରାଇ ପାଇକମାନେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। 1817ରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ପାଇକ ବିଦ୍ରୋହ। ସାରା ଭାରତରେ ପ୍ରଥମ ଜାତୀୟ ସଂଗ୍ରାମର ରୂପ ନେଲା ପାଇକ ବିଦ୍ରୋହ। 1857 ସିପାହୀ ବିଦ୍ରୋହ ଠିକ୍ 40 ବର୍ଷ ପୂର୍ବରୁ ହୋଇଥିଲା ପାଇକ ବିଦ୍ରୋହ। ପାଖାପାଖି 400ରୁ ଉର୍ଦ୍ଧ କନ୍ଧ ବିଦ୍ରୋହୀମାନେ ପାଇକ ଭାଇମାନଙ୍କ ସହିତ ମିଶି ବିଦ୍ରୋହ କରିଥିଲେ। ତେବେ ଓଡ଼ିଆ ହିଁ କାହିଁ ଗର୍ବ କରିବାନି?